ମୋର ବର୍ତ୍ତମାନର ଆଲୋଚନା ଆଧୁନିକ କବିତାକୁ ନେଇ ଏବଂ କବି ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା ରଚିତ ତଥା ତାଙ୍କର ସମୁଦ୍ର ସ୍ନାନ କବିତା ପୁସ୍ତକରେ ସ୍ଥାନିତ ଚମ୍ପା ଫୁଲ କବିତା ଉପରେ। ଶୀର୍ଷକ ରଖିଛି ଚମ୍ପା ଫୁଲର କବି ଗୁରୁପ୍ରସାଦ। କବିତା ବା ପଦ୍ୟ ସରଳ ଓ ଜଟିଳ ବା କୁଟିଳ ରୂପରେ ପ୍ରକାଶିତ ହୋଇଥାନ୍ତି। ଯେଉଁ କବି ବୁଦ୍ଧିମାନ ଏବଂ ମାନସିକ କସରତ ପ୍ରିୟ ତଥା ସହଜରେ କବିତା ଲେଖିବାକୁ ଚାହିଁନଥାନ୍ତି, ସେମାନେ କବିତାକୁ ଜଟିଳ, କୁଟିଳ ବା ବୌଦ୍ଧିକ କରି ଲେଖିଥାନ୍ତି, ଯାହାଫଳରେ ଏମାନଙ୍କର କବିତା ସହଜରେ ବା କବିତାକୁ ପ୍ରଥମ ଥର ପାଠରେ ବୁଝି ହୋଇନଥାଏ। ସଂସାରରେ ରଚିତ ସବୁ କବିତା ଯଦି ସହଜରେ ତଥା ପ୍ରଥମ ପାଠରେ ଜଳବତ୍ ତରଳ, ଟିକିନିଖି ସବିଶେଷ ପୁଙ୍ଖାନୁପୁଙ୍ଖ ବୁଝି ହୋଇଯିବ, ତେବେ ବୁଦ୍ଧିରୁ ଜାତ ବୌଦ୍ଧିକ ଚାତୁର୍ଯ୍ୟ ବା ସୌନ୍ଦର୍ଯ୍ୟପ୍ରିୟତା ରହିବ ନାହିଁ। ସାହିତ୍ୟର ସବୁକିଛି ଯଦି ଅନାୟାସରେ ଉପଲବ୍ଧି ହୋଇଯିବ, ତାହାହେଲେ ସାହିତ୍ୟ ନିଜେ ବା ସ୍ୱୟଂ ଗୁରୁତ୍ୱହୀନ ହୋଇଯିବ, ସାଧାରଣ ବା ଇତରସ୍ତରୀୟ ହୋଇଯିବ। କବି ଏବଂ ପାଠକ ଉଭୟ ହେବେ ଚିନ୍ତାଶୂନ୍ୟ। ସଂସାରରେ ମଣିଷକୁ ସବୁବେଳେ ସବୁକିଛି ସହଜରେ ମିଳିନଥାଏ। ମିଳିବା ପାଇଁ ମଣିଷ କଷ୍ଟକରତାକୁ ବରଣ କରେ, ଆପଣେଇ ନେଇଥାଏ। ସେହିପରି କଷ୍ଟକର ବୌଦ୍ଧିକ ବୁଦ୍ଧିଦୀପ୍ତ କବିତାର ସୃଜନ ହୋଇଥାଏ କଳା ଜଗତରେ, ଯେଉଁଥିରେ ବିଶେଷତ୍ୱ ଧରଣର ଚମକ ଥାଏ, ଆଶ୍ଚର୍ଯ୍ୟଚକିତର ଭାବ ରହେ। କବି ପ୍ରଥମେ ପ୍ରଥମେ ପାଠକଠାରୁ ଗାଳି ଖାଏ, କାରଣ ପାଠକ କ୍ଳିଷ୍ଟକର ରଚିତ କବିର କବିତାକୁ ବୁଝିପାରିଲା ନାହିଁ ବୋଲି। ହେଲେ କ୍ଳିଷ୍ଟ ବୌଦ୍ଧିକ କବିତା ଥରେ ବୁଝି ହୋଇଗଲା ପରେ, ଉପଲବ୍ଧି ଅନୁଭବରେ ଆସିଲା ପରେ, ଗାଳି ଖାଉଥିବା କବି ପ୍ରଶଂସାର ପାତ୍ର ହୁଏ, ପାଠରେ ପଢ଼ାଯାଏ, କୋର୍ସ ବା ପାଠ୍ୟକ୍ରମରେ ରହେ। କବି ଗୁରୁପ୍ରସାଦ ମହାନ୍ତି ଏହିଭଳି ଧରଣର ମାନ୍ୟ ଗଣ୍ୟ ପ୍ରଥିତଯଶା କୀର୍ତ୍ତିଯଶ୍ୟ କବି, ଆଉ ତାଙ୍କ ଦ୍ୱାରା ରଚିତ ଚତୁର୍ଦ୍ଦଶ ପଦିକା ସନେଟ୍ ଶ୍ରେଣୀୟ କବିତା ଅତି ଚମତ୍କାର, ପାଠ୍ୟରେ ପଢ଼ା ହୋଇଥିବା, ପଢ଼ା ହେଉଥିବା କ୍ଷୁଦ୍ର ଆକାର ବିଶିଷ୍ଟ ମାତ୍ର 14 ଧାଡ଼ିର କବିତା ଚମ୍ପାଫୁଲ ହେଲେ ବି ଛୋଟ ସାପର ବିଷ ସହିତ ସମାନ। କାରଣ ଏଇ କବିତା ପଢ଼ିବାକୁ ଭଲ ବା ସୁନ୍ଦର, କିନ୍ତୁ ବୁଝିବା ସ୍ଥୂଳ ବା ମୋଟାମୋଟି। ଧାଡ଼ିକୁ ଧାଡ଼ି, ଶବ୍ଦକୁ ଶବ୍ଦ ସହିତ ବୁଝିବା କଷ୍ଟକର। ଏଇ କବିତାକୁ ମୁଁ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହରରେ ଥାଇ ମୋର ପ୍ରଥମ ଚାକିରି ଜୀବନରେ 1990 ମସିହା ଡିସେମ୍ବରରେ ଡିଏଭି କଲେଜରେ ଓଡ଼ିଆ ଅନର୍ସ ପିଲାଙ୍କୁ ପଢ଼ାଇଥିଲି। ସେତେବେଳେଠାରୁ ଆଜି ପର୍ଯ୍ୟନ୍ତ ଗୁରୁପ୍ରସାଦ ମୋର ନମସ୍ୟ କବି ହୋଇ ପ୍ରିୟପାତ୍ର ରୀତିରେ ରହିଛନ୍ତି, ବିଶେଷତଃ ତାଙ୍କର ଆଖିର କପୋତ ମୋର କବିତା ପାଇଁ। ଫୁଲ ସୌନ୍ଦର୍ଯ୍ୟର ପ୍ରତୀକ। ସୌନ୍ଦର୍ଯ୍ୟ ମନରେ ପ୍ରେମ ଭାବ ଆଣେ। ପ୍ରେମ ପୁଣି ହୃଦୟରେ ଉପଭୋଗର ଚିନ୍ତା ଜଗାଏ, ଆଉ ସେଥିରୁ ଉତ୍ପନ୍ନ ହୁଏ ଯୌନ କ୍ଷୁଧାର ଲାଳସା। ଏଇ ଚିନ୍ତାଧାରା ଉପରେ କବିତାଟିର ବିଷୟବସ୍ତୁ ଆଧାରିତ। ପୁଣି ସେଥିରେ କବି ଯାଦୁବିଦ୍ୟା ବା ଭୋଜବାଜି, କୁହୁକ, କଳାଯାଦୁର ଭେଳିକି ବା ମ୍ୟାଜିକ୍ର ଉପାଦାନ ରଖିଛନ୍ତି। କୁହୁକ ବା ଯାଦୁ ବିଦ୍ୟା ଅସମ୍ଭବକୁ ସମ୍ଭବ କରିବାର ଏକ ଗୁରୁ ସାଧନାୟିତ ପ୍ରୟାସ, ଯାହାକି ଅପଚେଷ୍ଟାରେ ଯିବ। ଦିବ୍ୟ ପବିତ୍ର କୋରାନର କଥାରେ ବିଶ୍ୱାସ କରିପାରିଲେ ଏହା ଏକ ସୈତାନୀ ବିଦ୍ୟା, କଦାପି ମହାମାନୀ ବିଦ୍ୟା ନୁହେଁ। ବର୍ତ୍ତମାନର ନାମ ଇରାକ, କିନ୍ତୁ ପ୍ରାଚୀନ ନାମ ମେସୋପଟାମିଆର ବ୍ୟାବିଲୋନ ବା କୋରାନ ନାମ ବିବାବିଲା ନାମକ ସହରରେ ଖୋଦ୍ ଜାତ ଖୋଦା ଦୁଇ ଜଣ ଦେବଦୂତ ଆଞ୍ଜେଲ ବା ଫରିସ୍ତା ଯଥା ହାରୁତ ଏବଂ ମାରୁତଙ୍କୁ ମଣିଷ ରୂପରେ ଏହି ବିଦ୍ୟା ଦେଇ ସେଠାକୁ ପଠାଇ ଯାଦୁବିଦ୍ୟାର ପ୍ରଚାର ପ୍ରତିଷ୍ଠା କରାଇ ମଣିଷକୁ ପରୀକ୍ଷା କରାଇବାକୁ ଚାହିଁଛନ୍ତି କି କେଉଁ ଲୋକ ଏହାର ଲୋଭରେ ପଡ଼ି ବର୍ବାଦ ହେବ, ନର୍କଗାମୀ ହେବ ମଲା ପରେ, ଏବଂ କେଉଁ ଲୋକ ଖୋଦାଙ୍କୁ ଡରି ଏହାର ଅନୁଗାମୀ ଶିଷ୍ୟ ହେବ ନାହିଁ ଜାଣିବାକୁ ଚାହିଁଛନ୍ତି। ଯାଦୁବିଦ୍ୟାର ଆକର୍ଷଣରେ ପଡ଼ି ମଣିଷ ଯାଦୁ କରିବା ତାନ୍ତ୍ରିକ ହୋଇ। ଜୀବନରେ ଚମତ୍କାରିତାର ସୃଜନକାରୀ ହୋଇ ଜନସମାଜରେ ଆଧିପତ୍ୟ ବିସ୍ତାର ଭୟ ଉତ୍ପନ୍ନକାରୀ ହୋଇଅଛି। ସେହି ଯାଦୁବିଦ୍ୟାର ଉପାଦାନ କବିତାଟିରେ ଅଛି। କବିତାଟିର ପ୍ରକାଶଭଙ୍ଗୀଗତ ଭାଷା ଜଟିଳ, କୁଟିଳ, ବୌଦ୍ଧିକ, ଆକ୍ରାନ୍ତ, ଆକ୍ରମିତ ହୋଇଅଛି। ତେଣୁକରି ସହଜରେ ପାଠକ କବିତାଟିକୁ ବୁଝିପାରେନାହିଁ। ମାରୁତ୍ ନାମକ ଦେବଦୂତ ଆଜି ବି ପୃଥିବୀ ଇତିହାସରେ ମାର୍ଦୁକ୍ ନାମରେ ରହିଛନ୍ତି। ଚାହିଁଲେ ଶ୍ରୋତା ପୃଥିବୀ ଇତିହାସ ଦେଖିପାରନ୍ତି। କୋରାନରେ ଦାବିର ସହିତ ଖୋଦା କହିଛନ୍ତି, ଏହା ସତ୍ୟତାକୁ ଧରି ସତ୍ୟତାର ପ୍ରତିଷ୍ଠା ପାଇଁ ଧରାକୁ ଆସିଅଛି। ଲୋକ ବିଶ୍ୱାସ କରିପାରେ ନତୁବା ନ କରିପାରେ, ତା'ର ନିଜର ବ୍ୟକ୍ତିଗତ ଇଚ୍ଛା ବ୍ୟାପାର ଓ ମନୋଜଗତର କଥା। ଆଲ୍ଲା ଆହୁରି ମଧ୍ୟ କୋରାନରେ କହିଛନ୍ତି, ଅବିଶ୍ୱାସୀ କାଫିର୍ ଏବଂ ସମକକ୍ଷକାରୀ ମୁଶ୍ରିକ୍ ସେ ପର୍ଯ୍ୟନ୍ତ ମୋତେ ମାନିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ନିଜ ଆଖି ଆଗରେ ମୋ ପ୍ରଦତ୍ତ ଯନ୍ତ୍ରଣା ବା ଅଜାବକୁ ଦେଖିନାହାନ୍ତି। ଏମାନେ ଅନ୍ଧ, ମୂକ, ବଧିର, ମନ୍ଦକର୍ମୀ। ଆଖି ଥାଇକି ଦେଖୁନାହାନ୍ତି, ପାଟି ଥାଇକି କହୁନାହାନ୍ତି, ଏକେଶ୍ୱର ଅଲ୍ଲାଙ୍କ ଛଡ଼ା ଆଉ କାହାରି ପୂଜା ନାହିଁ। କାନ ଥାଇକି ଶୁଣୁନାହାନ୍ତି ଅଲ୍ଲାଙ୍କର କଥା, କୋରାନର ବାର୍ତ୍ତା। ହେ ପୟଗମ୍ବର, ତାଙ୍କୁ ଛାଡ଼ିଦିଅ, ସେମାନେ ନିଜ ମୃତ୍ୟୁକୁ ଭେଟି ସାରିଲା ପରେ ବଳେ ମୋତେ ଜାଣିଯିବେ। ଚତୁର୍ଦ୍ଦଶ ପଦିକା ସନେଟ୍ର ଦୁଇଟି ଭାଗ ଅଷ୍ଟକ ଏବଂ ଷଷ୍ଠକ। ଅଷ୍ଟକରେ ଜୀବନର ସମସ୍ୟା ଏବଂ ଷଷ୍ଠକରେ ସମାଧାନ। ଷଷ୍ଠକର ପ୍ରତିଟି ତିନି ଧାଡ଼ିକୁ ଟେରେସେଟ୍ ବା ତ୍ରିପଦିକା କୁହାଯାଏ। ଇଟାଲୀର କବି ପେଟ୍ରାର୍କ ସନେଟ୍ ପଦ୍ୟର ପ୍ରଥମ ରଚୟିତା, ପ୍ରବର୍ତ୍ତକ। କବିତାଟି ବୌଦ୍ଧିକ ଥିବାରୁ ଦୁର୍ବୋଧ୍ୟ, କୃତ୍ରିମ ଆବରଣଯୁକ୍ତ ଭାଷା, ପ୍ରତୀକ, ଚିତ୍ରକଳ୍ପ, ରୂପକ ଶୈଳୀରେ ଲେଖାଯାଇଅଛି। କବିତାଟିର ପ୍ରଥମ ପଦ ହେଲା, ଚମ୍ପାଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ, ଶୁଖିଥିଲା ଭରା ନଈ ଛାତି, ପଥର ତରଳିଥିଲା ମଶାଣିର ଭୂତପ୍ରେତ ଛାଡ଼ି, ରଜୋବତୀ କନ୍ୟା ଲାଗି ଯୋଗିଥିଲା ମଦନରେ ମାତି। ନାରୀର ସୌନ୍ଦର୍ଯ୍ୟ ରୂପକ ମୋହ ବା ଆଗ୍ରହରେ ଆତୁର, ବ୍ୟସ୍ତ ଓ ଆକୃଷ୍ଟ ହୋଇ ନୀତି, ନିୟମ, ଆଦର୍ଶର ବାଟ ଭୁଲି ସମୁଦ୍ରର ଜୁଆର ରୂପକ ଉପଭୋଗରେ ଅତିଶୟ ପ୍ରବଳ ଆବେଗରେ ଅନ୍ଧ ହୋଇ ହିତାହିତ ଜ୍ଞାନ ଶୂନ୍ୟ ହୋଇ, ହିତାହିତ ଜ୍ଞାନ ଭୁଲି, ସଂଯମ କରି ନ ପାରି ବା ନିଜକୁ ଆୟତ୍ତରେ ରଖି ନ ପାରି ପରକୀୟା ପ୍ରୀତିର ଯୌନ ସଂସର୍ଗ ପାଇଁ ନଦୀ ରୂପୀ ନାରୀର ଉନ୍ନତ ବକ୍ଷୋଜ, ସୁଗଠିତ ସ୍ୱାସ୍ଥ୍ୟବତୀ ଶରୀର ଗୁଲବଦନକୁ ଧର୍ଷଣ କରି ଆସୁଥିବା ଯୋଗୀକୁ ଦେଖି ନାରୀ ଭୟ ପାଇ ଯାଇଥିଲା। ଭୟରେ ଛାତିର ରକ୍ତ ପାଣି ଫାଟି ଯାଇଥିଲା, ଥରି ଉଠିଥିଲା ନାରୀଟି। ବାମାଚାର, ପ୍ରଥା, ଶରୀର ସଙ୍ଗମ ମ୍ୟାଜିକ୍ ବା ତନ୍ତ୍ରବିଦ୍ୟାରେ ଏକ ପ୍ରୟୋଗ। ଉଲଗ୍ନ ନାରୀକୁ ନିଜ ଜାନୁରେ ବସାଇ ରମଣ କ୍ରିୟାକାରୀ ଯୋଗୀ ସନ୍ନ୍ୟାସୀଟି ଥିଲା। ପଥର ତରଳିଥିଲା ମାନେ ସଂଯମ ହୃଦୟର ଭଙ୍ଗ ବା ସଂଯମହୀନତା। ମଶାଣିର ଭୂତପ୍ରେତ ଛାଡ଼ିବା ମାନେ ତନ୍ତ୍ରବିଦ୍ୟା ଛାଡ଼ି ଯୋଗୀଟି ପ୍ରେମରେ ପଡ଼ିଥିଲା, ଯାହାକି ପରକୀୟା ପ୍ରୀତି, ଅବୈଧ ଅତ୍ୟାଚାର। କବିତାର ଦ୍ୱିତୀୟ ପଦ, ଚମ୍ପାଫୁଲ ହାତେ ଧରି ମନାସିଲା ଯାଦୁ କରି ଥରେ, ପଥର ପାଲଟି ହେଲା ରଜା ପୁଅ, ଆଡ଼ ସବୁ ହେଲା ମୁକ୍ତା ଫୁଲ, ରଜା ଝିଅ ବେଣୀ ଫୁଲ ଖସିଗଲା ସୁଏ ସୁଏ ଭାସି, ଗୋଟିଏ ଫୁଲରେ ପୁଣି ହେଲା କୋଟି ମଣିଷର ମୂଲ। ମ୍ୟାଜିକ୍ ବା କୁହୁକ ବିଦ୍ୟା ସାଧିବାର ଅର୍ଥ ହେଲା ଅସମ୍ଭବ ସମ୍ଭବ କାମ କରିବା, ଜଗତରେ ମିରାକିଲ୍ ବା ଚମତ୍କାରିତାର ସୃଷ୍ଟି ସୃଜନ କରିବା, ମଣିଷକୁ ବଶ୍ୟ କରଗତ କରି ରଖି ନିଜ ଇଚ୍ଛାରେ ଚାଳିତ କରାଇବା ଦୁଷ୍ଟାତ୍ମା ଜରିଆରେ, ଭୂତ ପ୍ରେତ ଦ୍ୱାରା। ଖୋଦା ରଚିତ କୋରାନରେ ଜିନ୍ ବା ବେତାଳ ବି ଭଗବାନଙ୍କର ଅନ୍ୟତମ ଅପର ସୃଷ୍ଟି, ଯେଉଁମାନେ କି ମଣିଷ ସୃଷ୍ଟି ପୂର୍ବରୁ ନିଆଁରୁ ଜାତ ହୋଇଛନ୍ତି ଖୋଦାଙ୍କ ଦ୍ୱାରା। ସୈତାନ ଜିନ୍ ବଂଶଧର ବା ଅଂଶୀଦାର। ଏହି ଜିନ୍ ଦ୍ୱାରା ତାନ୍ତ୍ରିକ ଡାହାଣୀ ଯୁବକକୁ ମେଣ୍ଢାରେ ପରିଣତ କରି ରଖି ରାତିରେ ତାକୁ ପୁଣି ଯୁବକରେ ପରିଣତ କରି ମନ୍ତ୍ର ଦ୍ୱାରା ଅବଶ କରାଇ ଅବୈଧ ରମଣ କ୍ରିୟାରେ ନିମଗ୍ନ କରାଏ। ପଥର ରଜାପୁଅରେ ବଦଳେ, କାଉଁରୀ ବା କୁମାରୀ ହାଡ଼ ମଣିମୁକ୍ତାରେ ବିବର୍ତ୍ତିତ ପରିବର୍ତ୍ତିତ ହୋଇଯାଏ। ନଈ ପାଣିରେ ରଜା ଝିଅର ବେଣୀ ଫୁଲ ଭାସି ଆସି ତାନ୍ତ୍ରିକ ପାଖରେ ଅସଂଖ୍ୟ ମଣିଷ ରୂପ ଧରିଥାନ୍ତି। ଏହାର ମାନେ ହେଲା ତନ୍ତ୍ରବିଦ୍ୟାର ବ୍ୟବହାର କରି ତାନ୍ତ୍ରିକ। ତାନ୍ତ୍ରିକା, ଡାହାଣୀ ବା ଉଇଚ୍ ଅସମ୍ଭବ ସମ୍ଭବ କାମ କରିଥାନ୍ତି ବୋଲି କବି ପରୋକ୍ଷରେ କହିଛନ୍ତି। ଅକ୍ଟେଭ ବା ଅଷ୍ଟକର ଏଇଠି ସମାପ୍ତି। ତା'ପରେ ଷଷ୍ଠକ ବା ସେଷ୍ଟେଟ୍ର ଆରମ୍ଭ ହେଲା କବିତାର ତୃତୀୟ ପଦରେ। ଚମ୍ପାଫୁଲ ମହକରେ ପଡ଼େ ସେ ଯେ ଦାରୁଣ କୁହୁକ, ରକ୍ତେ ଯାଏ ନିଆଁ ଲାଗି ଛାତି ଆଉ ନିଃଶ୍ୱାସରେ ନିଆଁ, ଛାତି ଆଉ ନିଃଶ୍ୱାସରେ ନିଆଁ, ସେ ଯେ ଦେହେ ଦେହେ ବିଜୁଳି ଚମକ, ବିଜୁଳି ଚମକ ସେ ଯେ ବଣନିଆଁ, ସବୁ ଯାଏ ଛିନ୍ନ ଭିନ୍ନ ହୋଇ ପୃଥିବୀ ଛାତିରେ ଲୋଟି ପୋଡ଼ିଯାଏ ଜଳିଯାଏ ସବୁ, ମାଂସ ଫୁଟେ ଫୁଲ ହୋଇ, ମନ ପଡ଼େ ରୋମାଞ୍ଚରେ ଶୋଇ। ପ୍ରେମ ଓ ବିପ୍ଳବର କବିତା ହେଉଛି ଚମ୍ପାଫୁଲ। ତେଣୁ ତାନ୍ତ୍ରିକ ମଣିଷ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଅନ୍ୟର କ୍ଷତି କରି ଯଦି ଜଣାଯାଇ ଧରାପଡ଼େ, ତେବେ କ୍ଷତି ହୋଇଥିବା ମଣିଷ ସଂସାରରେ ଥାଇ ଓଲଟି ତାନ୍ତ୍ରିକର କ୍ଷତି କରେ। ତାକୁ ହତ୍ୟା କରି ଜୀବନରୁ ମାରି ବି ଦିଏ। ପୋଲିସ ମାମଲା ଦରଜ ହୁଏ। ନରବଳି ଦେଇଥିବା ହେତୁ ତାନ୍ତ୍ରିକ ନିଜେ ହତ୍ୟାଦ୍ୱାରା ଶରୀରକୁ ଟିକି ଟିକି ଖଣ୍ଡରେ ମାଂସ ଟୁକୁଡ଼ାରେ ଅନ୍ୟଦ୍ୱାରା ଧରାପଡ଼ି ନିଜ ଶରୀରକୁ କରାଏ, ଯେମିତି ସେ ପିଲା ବଳି ଦେଇଥିବାର ହିଂସାର ପ୍ରତିଦାନରେ। ପୁଣି ଯୁବକ ବା ମଣିଷ ଏକତରଫା ପ୍ରେମ କରି ହେଉ ବା ଦୁଇତରଫା ପ୍ରେମ କରି ହେଉ ଅଭିଭାବକଙ୍କ କୋପଦୃଷ୍ଟିରେ ପଡ଼ି ହତ୍ୟାୟିତ ବି ହୋଇଥାଏ। ମଣିଷ ସମାଜରେ ବିପ୍ଳବର ମହାସଂଗ୍ରାମ ରଚି ଶାନ୍ତି ବଦଳରେ ଅଶାନ୍ତିରେ ଧରା ରକ୍ତରଞ୍ଜିତ ହୁଏ। ପ୍ରେମ ଓ ପ୍ରେମରୁ ଜାତ ବିପ୍ଳବ କବିତାର ମର୍ମାର୍ଥ। ଆଲ୍ଲା କୋରାନରେ କହିଛନ୍ତି, ସଇତାନ ମଣିଷକୁ ଅସହାୟ କରି ଠକି ଚାଲିଯାଏ। ଚମ୍ପାଫୁଲ କବିତା ତାହାରି ପ୍ରତିବାଚକ। ବଣନିଆଁ ଯେମିତି ଗୋଟିଏ ଗଛରେ ଲାଗି ସାରା ଜଙ୍ଗଲକୁ ବ୍ୟାପିଯାଇ ସମଗ୍ର ଜଙ୍ଗଲକୁ ଅଙ୍ଗାର କରିଦିଏ, ପ୍ରେମ ସେହିପରି ମାନବ ସମାଜରେ ଗୃହୀତ ନ ହେଲେ ଏକ ମନରୁ ଯାଇ ସହସ୍ର ବା ଅସଂଖ୍ୟ ମନରେ ବିପ୍ଳବର ନିଆଁ ଜଳାଇ ପକ୍ଷ ପ୍ରତିପକ୍ଷର ଦୁଇଟି ପରିବାରକୁ ବର୍ବାଦ ବା ଧ୍ୱଂସ କରାଏ। ତେଣୁ ମାନବୀୟ ଯୌବନୀୟ ପ୍ରେମ କାର୍ଯ୍ୟରେ ସତର୍କତା ଅବଲମ୍ବନୀୟ ହେବା ବିଧେୟ। କବି କବିତା ରଚନା ଦ୍ୱାରା ଏହାର ପରୋକ୍ଷରେ ଚେତାବନୀ ଦେଇଛନ୍ତି।